ତେଣୁ ଭିଡିଓଟିକୁ ସଂକ୍ଷିପ୍ତ କରି କରି ମୁଁ ଆପଣଙ୍କୁ ପାର୍ଟ 1, ପାର୍ଟ 2 କରି ଅନେକ MCQ ଏହି ଉପନ୍ୟାସ ସାହିତ୍ୟ ବିଷୟରେ ଆପଣଙ୍କୁ ପ୍ରଦାନ କରିବି। ତେବେ ଆସନ୍ତୁ ଆସିବା ପ୍ରଶ୍ନ ନମ୍ବର 1। କେଉଁଟି ଫକୀର ମୋହନ ସେନାପତିଙ୍କ ଏକ ସୃଷ୍ଟି ଅଟେ? ତେବେ ଅପସନ କ ମାଟିର ମଣିଷ, ଖ ମାୟାବର୍ତ୍ତ, ଗ 6 ମାଣ 8 ଗୁଣ୍ଠ ଏବଂ ଘ ସପନର ମାଟି। ଏହା ବୋଧହୁଏ ସମସ୍ତେ ଜାଣିଥିବେ, 6 ମାଣ 8 ଗୁଣ୍ଠ ହେଉଛି ଫକୀର ମୋହନ ସେନାପତିଙ୍କ ଏକ ଅନନ୍ୟ ସୃଷ୍ଟି। ତେବେ ଅପସନ ଗ ଟି ହେବ ଏହାର ସଠିକ ଉତ୍ତର, 6 ମାଣ 8 ଗୁଣ୍ଠ। 2 ନମ୍ବର, କେଉଁଟି ଫକୀର ମୋହନ ସେନାପତିଙ୍କ ଏକ ସୃଷ୍ଟି ଅଟେ? କ ଶରତ ବାବୁଙ୍କ ଗଳି, ଖ ଲଛମା, ଗ ତମସା ତୀରେ, ଘ ଲୁହାର ମଣିଷ। ଏହା ମଧ୍ୟ ସମସ୍ତେ ଜାଣିଥିବେ, ଅପସନ ଖ ଲଛମା ହେଉଛି ଫକୀର ମୋହନ ସେନାପତିଙ୍କ ଏକ ସୃଷ୍ଟି। 3 ନମ୍ବର, କେଉଁଟି ଫକୀର ମୋହନ ସେନାପତିଙ୍କ ଏକ ସୃଷ୍ଟି ଅଟେ? କ ଅପହଞ୍ଚ, ଖ ହା ଅନ୍ନ, ଗ ଆଜିର ମଣିଷ, ଘ ମାମୁଁ। ତେବେ ଅପସନ ଘ ମାମୁଁ ହେଉଛି ଏହାର ସଠିକ ଉତ୍ତର। 4 ନମ୍ବର, କେଉଁଟି ଫକୀର ମୋହନ ସେନାପତିଙ୍କ ଏକ ସୃଷ୍ଟି ଅଟେ? କ ମୁକ୍ତାଗଡ଼ର କ୍ଷୁଧା, ଖ ପାହାନ୍ତା, ଗ ଅଦେଖା ହାତ, ଘ ପ୍ରାୟଶ୍ଚିତ। ତେବେ ଅପସନ ଘ ପ୍ରାୟଶ୍ଚିତ ହେଲା ଏହାର ସଠିକ ଉତ୍ତର। କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଏକ ସୃଷ୍ଟି ଅଟେ? କ ମାଟିର ମଣିଷ, ଖ 6 ମାଣ 8 ଗୁଣ୍ଠ, ଗ ମନ ଗହୀରର ଚାଷ ଏବଂ ଘ ଶିବ ଭାଇ। ତେବେ ଏହାର ସଠିକ ଉତ୍ତରଟି ହେଉଛି କ ମାଟିର ମଣିଷ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଏକ ସୃଷ୍ଟି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 6। କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଏକ ସୃଷ୍ଟି ଅଟେ? କ ଓଲଟ ପାଲଟ, ଖ ଅପହଞ୍ଚ, ଗ ଲୁହାର ମଣିଷ, ଘ ରାହୁର ଛାୟା। ତେବେ ଏହାର ସଠିକ ଉତ୍ତରଟି ହେବ ଗ ଲୁହାର ମଣିଷ। 7 ନମ୍ବର, କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଏକ ସୃଷ୍ଟି ଅଟେ? କ ଅନଳ ନଳ, ଖ ଆଜିର ମଣିଷ, ଗ ଲୟ ବିଳୟ, ଘ ମିଳନର ଛାନ୍ଦ। ତେବେ ଏହାର ସଠିକ ଉତ୍ତରଟି ହେବ ଖ ଆଜିର ମଣିଷ। 8 ନମ୍ବର, କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଏକ ସୃଷ୍ଟି ଅଟେ? କ ଭଲ ପାଇବାର ଶେଷ କଥା, ଖ ମୁକ୍ତାଗଡ଼ର କ୍ଷୁଧା, ଗ ତନ୍ତ୍ରିକାର, ଘ ଦିଗ ଦିହୁଡ଼ି। ତେବେ ଏହାର ସଠିକ ଉତ୍ତରଟି ହେବ ଖ ମୁକ୍ତାଗଡ଼ର କ୍ଷୁଧା। ଏଠାରେ ଲାଗି ଲାଗି ଭାବରେ କେଉଁଟି ପ୍ରଥମେ ଫକୀର ମୋହନଙ୍କ 4ଟି ପ୍ରଶ୍ନ ଦିଆଗଲା, ପୁଣି କାଳିନ୍ଦୀ ଚରଣଙ୍କ 4ଟି ଦିଆଯାଇଛି। ପରୀକ୍ଷାରେ ତ ଏପରି ରହିବନି, ପରୀକ୍ଷାରେ ଏଇ ଭିତରୁ ଯେକୌଣସି ଗୋଟିଏ ଦେବ। ତେଣୁ ଆପଣ ମାନେ ଏହାକୁ ଭଲ ଭାବରେ ମନେ ରଖି ପରୀକ୍ଷାରେ ଏହାକୁ ଲେଖିପାରିବେ। 9 ନମ୍ବର, କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଏକ ସୃଷ୍ଟି ଅଟେ? କ ଅମର ଚିତା, ଖ ହା ଅନ୍ନ, ଗ ନଗ୍ନ ମାଟି, ଘ ମାମୁଁ। ତେବେ କ ହେଲା ଅମର ଚିତା। 10 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କ ଏକ ସୃଷ୍ଟି ଅଟେ? କ 6 ମାଣ 8 ଗୁଣ୍ଠ, ଖ ଅନଳ ନଳ, ଗ ମାୟାବର୍ତ୍ତ, ଘ ପ୍ରିୟ ବାନ୍ଧବୀ। ତେବେ ଏହାର ସଠିକ ଉତ୍ତରଟି ହେବ ଗ ମାୟାବର୍ତ୍ତ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 11। କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଅଭିମାନ, ଖ ହା ଅନ୍ନ, ଗ ଦୁଇ ପତ୍ର, ଘ ଲଛମା। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ହା ଅନ୍ନ। 12 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଦିନ ଯାଏ ଚିହ୍ନ ରହେ, ଖ ମାଟି ମଟାଳ, ଗ ମାମୁଁ, ଘ ତୁଣ୍ଡ ବାଇଦ। ତେବେ ଏହାର ସଠିକ ଉତ୍ତରଟି ହେଲା 12 ନମ୍ବର ଘ ତୁଣ୍ଡ ବାଇଦ। ତେବେ 13 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କ ଏକ ସୃଷ୍ଟି ଅଟେ? କ ଅଦେଖା ହାତ, ଖ ଦିଗ ଦିହୁଡ଼ି, ଗ ପରପୁରୁଷ, ଘ ପ୍ରାୟଶ୍ଚିତ। ତେବେ ଏହାର ସଠିକ ଉତ୍ତରଟି ହେଲା କ ଅଦେଖା ହାତ। 14 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ମାଟିର ମଣିଷ, ଖ ମନ ଗହୀରର ଚାଷ, ଗ ଓଲଟ ପାଲଟ, ଘ ଗାରେ କଜଳ ଧାରେ ଲୁହ। ତେବେ ଏହାର ସଠିକ ଉତ୍ତରଟି ହେଲା ଗ ଓଲଟ ପାଲଟ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 15। କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ରାହୁର ଛାୟା, ଖ ମିଳନର ଛାନ୍ଦ, ଗ ହେ ବନ୍ଧୁ ବିଦାୟ, ଘ ଲୁହାର ମଣିଷ। ତେବେ ଏହାର ସଠିକ ଉତ୍ତର ହେଲା ଖ ମିଳନର ଛାନ୍ଦ। 16 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ପ୍ରଥମ ସକାଳ, ଖ ଲୟ ବିଳୟ, ଗ ଆଜିର ମଣିଷ, ଘ ନିଷ୍ପତ୍ତି। ତେବେ ଏହାର ସଠିକ ଉତ୍ତର ହେଲା ଘ ନିଷ୍ପତ୍ତି। 17 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ କଲେଜ ବୟ, ଖ ଏପାରି ସେପାରି, ଗ ଚପଳ ଛନ୍ଦା, ଘ ଅମର ଚିତା। ତେବେ ଏହାର ସଠିକ ଉତ୍ତର ହେଲା ଖ ଏପାରି ସେପାରି। 18 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ପରୀ, ଖ ବଧୂ ଓ ପ୍ରିୟା, ଗ ଚହଲା ପାଣିର ଢେଉ, ଘ ଦାଦି ବୁଢା। ତେବେ ଏହାର ସଠିକ ଉତ୍ତରଟି ହେଲା କ ପରୀ। 19 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଏଇ ଗାଁ ଏଇ ମାଟି, ଖ ପରଜା, ଗ ଭଲ ପାଇବାର ଶେଷ କଥା, ଘ ସହସ୍ର ଶଯ୍ୟାର ନାୟିକା। ତେବେ ଏହାର ସଠିକ ଉତ୍ତର ହେଲା ଗ ଭଲ ପାଇବାର ଶେଷ କଥା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 20, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ନିସଙ୍ଗ ବିହଙ୍ଗ, ଖ ଅମୃତର ସନ୍ତାନ, ଘ ତମସା ତୀରେ, ଘ ତିମିର ତନୟା। ତେବେ ଏହାର ସଠିକ ଉତ୍ତରଟି ହେବ ଗ ତମସା ତୀରେ। 21 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଶିବ ଭାଇ, ଖ ମନଗହନର ତଳେ, ଗ ନେତି ନେତି, ଘ ନାୟିକାର ନାମ ଶ୍ରାବଣୀ। ତେବେ ଏହାର ସଠିକ ଉତ୍ତର ହେଲା ଖ ମନଗହନର ତଳେ। 22 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ବିଶୃଙ୍ଖଳା, ଖ ଅପହଞ୍ଚ, ଗ ଅଗ୍ନିପତଙ୍ଗ, ଘ ବାଲି ରାଜା। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ବାଲି ରାଜା। 23 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଭୁଲି ହୁଏ ନା, ଖ ହରିଜନ, ଗ ଏଇ ମନ ବୃନ୍ଦାବନ, ଘ ହଂସ ଗୀତି। ତେବେ ଏହାର ସଠିକ ଉତ୍ତର ହେଉଛି କ ଭୁଲି ହୁଏ ନା। 24 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଅଭିନେତ୍ରୀ, ଖ କ୍ରୀତଦାସର କାରୁଣ୍ୟ, ଗ ଅଚଳାୟତନ, ଘ ଶରତ ବାବୁଙ୍କ ଗଳି। ତେବେ ଏହାର ସଠିକ ଉତ୍ତର ହେଲା କ ଅଭିନେତ୍ରୀ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 25, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ବଧୂ ନିରୂପମା, ଖ ସପନ ମାଟି, ଗ ପ୍ରତୀକ୍ଷା, ଘ କାଳାନ୍ତର। ତେବେ ଏହାର ସଠିକ ଉତ୍ତରଟି ହେବ ଗ ପ୍ରତୀକ୍ଷା। 26 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ସ୍ୱପ୍ନ ନା ସତ୍ୟ, ଖ ଅନ୍ଧ ଦିଗନ୍ତ, ଗ ଦାନା ପାଣି, ଘ ରଙ୍ଗ ନଟି। ତେବେ ଏହାର ସଠିକ ଉତ୍ତର ହେବ କ ସ୍ୱପ୍ନ ନା ସତ୍ୟ। 27 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଫଟା ମାଟି, ଖ ଏକାନ୍ତ ଆଦିମ, ଗ ତନ୍ତ୍ରିକାର, ଘ ଶାସ୍ତି। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ଶାସ୍ତି। 28 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଝଞ୍ଜା, ଖ ପାହାନ୍ତା, ଗ ନୀଳଶୈଳ, ଘ ସରସଜ୍ଜା। ତେବେ ଏହାର ସଠିକ ଉତ୍ତରଟି ହେବ କ ଝଞ୍ଜା। 29 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ କୃଷ୍ଣାବେଣୀରେ ସନ୍ଧ୍ୟା, ଖ ସର୍ବରୀ, ଗ ଆକାଶ ସୁନ୍ଦରୀ, ଘ ତୃତୀୟ ପୁରୁଷ। ତେବେ ଏହାର ସଠିକ ଉତ୍ତରଟି ହେବ ଖ ସର୍ବରୀ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 30, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ କେଉଁ ଏକ ଫୁଲର ସ୍ମୃତିରେ, ଖ ଅନଳ ଜଳ, ଗ କା ଏବଂ ଘ ଆଜୀବନ ଅଟ୍ଟହାସ୍ୟ। ତେବେ ଏହାର ସଠିକ ଉତ୍ତରଟି ହେବ ଗ କା। 31 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ବଜ୍ରବାହୁ, ଖ ନୀଳାଦ୍ରି ବିଜୟ, ଗ ଛାୟା ଚନ୍ଦ୍ରିକା, ଘ ଦୁଇ ପୁତ୍ର। ତେବେ ଏହାର ସଠିକ ଉତ୍ତରଟି ହେବ କ ବଜ୍ରବାହୁ। 32 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ମାଟି ମଟାଳ, ଖ ଅହଲ୍ୟା, ଗ ଶତାବ୍ଦୀର ସୂର୍ଯ୍ୟ, ଘ ତଥାସ୍ତୁ। ତେବେ ଏହାର ସଠିକ ଉତ୍ତରଟି ହେବ ଘ ତଥାସ୍ତୁ। 33 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ପାପ ପୁଣ୍ୟ, ଖ କୁଳବୃଦ୍ଧ, ଗ ବଗବଗୁଲି, ଘ ଦିଗ ଦିହୁଡି। ତେବେ ଏହାର ସଠିକ ଉତ୍ତରଟି ହେବ ଗ ବଗ ବଗୁଲି। 34 ନମ୍ବର, ଆସିବା ପରବର୍ତ୍ତୀ ପ୍ରଶ୍ନକୁ। 34 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ମନଗହୀରର ଚାଷ, ଖ ଯନ୍ତ୍ରାରୂଢ, ଗ ଦଗ୍ଧ ଫୁଲବନ, ଘ ଇତିହ। ତେବେ ଏହାର ସଠିକ ଉତ୍ତରଟି ହେବ ଘ ଇତିହ। 35 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ସୂର୍ଯ୍ୟ ଉପନିବେଶ, ଖ ରାହୁର ଛାୟା, ଗ ଛୁଟିଲେ ଘଟ, ଘ ସ୍ନାୟୁ ସହରରେ ଶାନ୍ତି ଭଗ୍ନ। ତେବେ ଏହାର ସଠିକ ଉତ୍ତରଟି ହେବ ଗ ଛୁଟିଲେ ଘଟ। 36 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି? କ ସ୍ୱପ୍ନା, ଖ ଲୟ ବିଲୟ, ଗ ପ୍ରେମ ଓ ପୃଥିବୀ, ଘ ନବଜାତକ। ତେବେ ଏହାର ସଠିକ ଉତ୍ତରଟି ହେବ କ ସ୍ୱପ୍ନା। 37 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଦାଦି ବୁଢା, ଖ ଢେଉ ଢେଉକା, ଗ ନରକିନ୍ନର, ଘ ଶୂନ୍ୟ ପଞ୍ଜୁରୀର ପକ୍ଷୀ। ତେବେ ଏହାର ସଠିକ ଉତ୍ତର ହେବ ଖ ଢେଉ ଢେଉକା। 38 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଶତାବ୍ଦୀର ନଚିକେତା, ଖ ପରଜା, ଗ ନିସଙ୍ଗ ନକ୍ଷତ୍ର, ଘ ମନ ଜାଣେ ପାପ। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ମନ ଜାଣେ ପାପ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 39, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଅମୃତର ସନ୍ତାନ, ଖ ଦକ୍ଷିଣାବର୍ତ୍ତ, ଗ ଅନ୍ଧାରର ସିଢି, ଘ ନିର୍ବିଶଙ୍କ। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ନିର୍ବିଶଙ୍କ। କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? 40 ନମ୍ବର ହେଲା, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଯାତ୍ରାର ପ୍ରଥମ ପାଦ, ଖ ଶିବ ଭାଇ, ଗ ଆଜି ନୁହେଁ ଆଉ ଦିନେ, ଘ କଳାବତୀ। ତେବେ ଏହାର ସଠିକ ଉତ୍ତରଟି ହେଲା ଗ ଆଜି ନୁହେଁ ଆଉ ଦିନେ। 41 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ କ୍ଷଣ କ୍ଷଣକେ ଆନ, ଖ ସମୟର ଶ୍ଲୋକ, ଗ ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ, ଘ ଅପହଞ୍ଚ। ତେବେ ଏହାର ସଠିକ ଉତ୍ତର ହେଲା କ କ୍ଷଣ କ୍ଷଣକେ ଆନ। 42 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଅଶୋକ ବନର ସୀତା, ଖ ସତ୍ୟବାଦୀ, ଗ ହରିଜନ, ଘ ଶକୁନ୍ତଳା। ତେବେ ଏହାର ସଠିକ ଉତ୍ତରଟି ହେବ ଖ ସତ୍ୟବାଦୀ। 43 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଅରଣ୍ୟରୋଦନ, ଖ ତାରକା, ଗ ମନ୍ତ୍ରୀଙ୍କ ସେୟାର, ଘ ଶରତ ବାବୁଙ୍କ ଗଳି। ତେବେ ଏହାର ସଠିକ ଉତ୍ତରଟି ହେବ ଖ ତାରକା। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ସପନ ମାଟି, ଖ ତିନୋଟି ରାତିର ସକାଳ, ଗ ବିଦାୟ ମେଳା, ଘ ମେଲାଣି ମାଗୁଣି। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ମେଲାଣି ମାଗୁଣି। 45 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଧରିତ୍ରୀର କାନ୍ଧ, ଖ ଦାନା ପାଣି, ଗ ଲଲାଟ ଲିଖନ, ଘ ତୁମେ ତ ତୃଷ୍ଣାର ଜଳ। ତେବେ ଏହାର ସଠିକ ଉତ୍ତରଟି ହେଲା ଗ ଲଲାଟ ଲିଖନ। 46 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? ଖ ପାବନୀ, ସରି କ ପାବନୀ, ଘ ଅନୁ ହଜିଯିବା ପରେ, ଗ ତନ୍ତ୍ରିକାର, ଘ ନିଶି ଭାଇ। ତେବେ ଏହାର ସଠିକ ଉତ୍ତରଟି ହେଲା କ ପାବନୀ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 47, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ସୁଲତାନା, ଖ ଅନୋମାର କନ୍ୟା, ଗ ପାହାନ୍ତା, ଘ ଯକ୍ଷ। ତେବେ ଏହାର ସଠିକ ଉତ୍ତର ହେଉଛି ଘ ଯକ୍ଷ। 48 ନମ୍ବର, କେଉଁଟି କାହ୍ନୁଚରଣ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ପଳାତକ, ଖ ଆକାଶ ସୁନ୍ଦରୀ, ଗ ଯାତ୍ରାର ପ୍ରଥମ ପାଦ, ଘ କାଳ ବୈଶାଖୀ। ତେବେ ଏହାର ସଠିକ ଉତ୍ତର ହେଉଛି କ ପଳାତକ। 49 ନମ୍ବର, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଦାଦି ବୁଢା, ଖ ମାଟିର ମଣିଷ, ଗ ପଳାତକ, ଘ ଫଟା ମାଟି। ତେବେ ଏହାର ସଠିକ ଉତ୍ତରଟି ହେଲା କ ଦାଦି ବୁଢା। 50 ନମ୍ବର, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ନୀଳଶୈଳ, ଖ ଭଲ ପାଇବାର ଶେଷ କଥା, ଗ ଲୁହାର ମଣିଷ, ଘ ପରଜା। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ପରଜା। 51 ନମ୍ବର, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ କୃଷ୍ଣାବେଣୀରେ ସନ୍ଧ୍ୟା, ଖ ଆଜିର ମଣିଷ, ଗ ଅମୃତର ସନ୍ତାନ, ଘ ତମସା ତୀରେ। ତେବେ ଏହାର ସଠିକ ଉତ୍ତର ହେଲା ଗ ଅମୃତର ସନ୍ତାନ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 52, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ମନଗହନର ତଳେ, ଖ ମୁକ୍ତାଗଡ଼ର କ୍ଷୁଧା, ଗ ଶିବ ଭାଇ, ଘ ଆଜୀବନ ଆଜୀବକର ଅଟ୍ଟହାସ୍ୟ। ତେବେ ଏହାର ସଠିକ ଉତ୍ତରଟି ହେବ ଗ ଶିବ ଭାଇ। 53 ନମ୍ବର, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଅମରଚିତା, ଖ ଅପହଞ୍ଚ, ଗ ବାଲିରାଜା, ଘ ନୀଳାଦ୍ରି ବିଜୟ। ତେବେ ଏହାର ସଠିକ ଉତ୍ତର ହେବ ଖ ଅପହଞ୍ଚ। 54 ନମ୍ବର, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଶତାବ୍ଦୀର ସୂର୍ଯ୍ୟ, ଖ ହରିଜନ, ଗ ମାମୁଁ, ଘ ଭୁଲି ହୁଏନା। ତେବେ ଏହାର ସଠିକ ଉତ୍ତରଟି ହେବ ଖ ହରିଜନ। 55 ନମ୍ବର, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଶରତ ବାବୁଙ୍କ ଗଳି, ଖ ଅଭିନେତ୍ରୀ, ଗ କୁଳବୃଦ୍ଧ, ଘ ଲଛମା। ତେବେ ଏହାର ସଠିକ ଉତ୍ତରଟି ହେଲା କ ଶରତ ବାବୁଙ୍କ ଗଳି। 56 ନମ୍ବର, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ପ୍ରାୟଶ୍ଚିତ, ଖ ଯନ୍ତ୍ରାରୂଢ, ଗ ପ୍ରତୀକ୍ଷା, ଘ ସପନ ମାଟି। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ସପନ ମାଟି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 57, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ 6 ମାଣ 8 ଗୁଣ୍ଠ, ଖ ସ୍ୱପ୍ନ ନା ସତ୍ୟ, ଗ ଅସୂର୍ଯ୍ୟ ଉପନିବେଶ, ଘ ଦାନା ପାଣି। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ଦାନା ପାଣି। 58 ନମ୍ବର, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ନବଜାତକ, ଖ ମାୟାବର୍ତ୍ତ, ଗ ତନ୍ତ୍ରିକାର, ଘ କଲେଜ ବୟ। ତେବେ ଏହାର ସଠିକ ଉତ୍ତରଟି ହେଲା ଗ ତନ୍ତ୍ରିକାର। 49 ନମ୍ବର, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ 59 ନମ୍ବର, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ପାହାନ୍ତା, ଖ ବଧୂ ପ୍ରିୟା, ଗ କଲେଜ ବୟ, ଘ ହା ଅନ୍ନ। ତେବେ ଏହାର ସଠିକ ଉତ୍ତର ହେଲା କ ପାହାନ୍ତା। 60 ନମ୍ବର, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ତୁଣ୍ଡବାଇଦ, ଖ ଆକାଶ ସୁନ୍ଦରୀ, ଗ ସହସ୍ର ଶଯ୍ୟାର ନାୟିକା, ଘ ସ୍ୱପ୍ନ ନା ସତ୍ୟ। ତେବେ ଏହାର ସଠିକ ଉତ୍ତରଟି ହେଲା ଖ ଆକାଶ ସୁନ୍ଦରୀ। 61 ନମ୍ବର, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ପ୍ରଥମ ପ୍ରଣୟ, ଗ ତିମିରତନୟା, ଗ ଅଦେଖା ହାତ, ଘ ଅନଳ ନଳ। ତେବେ ଏହାର ସଠିକ ଉତ୍ତରଟି ହେଲା ଘ ଅନଳ ନଳ। 62 ନମ୍ବର, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ସୃଷ୍ଟି ଅଟେ? କ ଦୁଇ ପୁତ୍ର, ଘ ଓଲଟ ପାଲଟ, ଗ ମାୟାବୀ ହୃଦୟ ଏବଂ ଘ ନେତି ନେତି। ତେବେ ଏହାର ସଠିକ ଉତ୍ତର ହେଲା କ ଦୁଇ ପୁତ୍ର। ତେବେ ଆଜିର ଆଲୋଚନା ପରିସରକୁ ମୁଁ ଏଇଠାରେ ସମାପ୍ତ କରୁଛି। ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଏହିପରି ଓଡ଼ିଆ କମ୍ପିଟେଟିଭର ସମସ୍ତ MCQ ଏବଂ ପାଠ୍ୟ ସମ୍ବନ୍ଧୀୟ ସମସ୍ତ ବିଷୟରେ ନୋଟ୍ସ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।